ଏଇ ଗୁଡ଼ା ଦେଖିନୁ ତୁ ସେ ବାଉଁଶ ଗୁଡ଼ାକ ବାପା ଚିରି ଚିରିକି ରଖିଛନ୍ ଏଇଗୁଡ଼ା ସବୁ ଆଉ ଗୋଟେ ଆଲଫା ହବ ଆମର ଏତିକି ସାରା ମାଛ ବର୍ତ୍ତମାନ ମୁଁ ନେଇକି ଆଇଲି ବେଙ୍ଗଟା ଯେଉଁ ଲାଗିଥିଲା ମଟିକୁ ଦେଇଦେବ ମଟି ଖାଇଦେବ ଦେଲା ଖାଇ ନମସ୍କାର ମୋର ଭାଇ ଭଉଣୀ ମାନେ କେମିତି ଅଛନ୍ତି ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି ବର୍ତ୍ତମାନ ଆସିଛି ବେଡ଼ା ସାଇଡ଼କୁ ମାଛ ଛାଡ଼ିବା ପାଇଁ ଆଉ ବର୍ତ୍ତମାନ ତ ମେଘଟା ଟିକେ ଟିକେ ମେଘ ମେଘ ଟାଇପ୍ର ଦେଖାହେଉଛି ଦେଖିକି ଜାଣିପାରୁଥିବେ ଆପଣମାନେ ତ ଟିକେ ଆଗରୁ ମାନେ ବର୍ଷା ବି ଟିକେ ହେଇଗଲା ମାନେ ଟିକେ ଟିକେ ଅଳ୍ପ ଅଳ୍ପ ହିଁ ଖାଲି କିସ କହିବି ରୋଡ଼ ଗୁଡ଼ା ପୁରା ଭିଜି ଭିଜି ଗଲା ଓଦା ଓଦା ଟାଇପ୍ର ହେଇଗଲା ତା ଆଗରୁ କିନ୍ତୁ ଭାଇ ବହୁତ ରେଟ୍ରେ ମାନେ ଖରା ଦେଉଥିଲା ଭାଇ ଗତକାଲି ମୁଁ କଞ୍ଚା କଞ୍ଚା କାଠ ଗୁଡ଼ା ପିଞ୍ଜିଥିଲି ଶୁଖିଲା ହେଇଗଲା ମାନେ ଦଶ ଶୁଖିଲା ଟାଇପ୍ର ହେଇଗଲାଣି ମାନେ ଏତେ ରେଞ୍ଜରେ ଖରା ଦେଉଥିଲା ଆଉ ଖରାଟା ବାସ୍ ଇଏ ହେଇକି ମେଘ କରିକି ଆଲଗା ଟିକେ ବର୍ଷା ଆସିଲା ଅଳ୍ପ ଅଳ୍ପ ହିଁ ବର୍ଷା ଆସିଲା ବେଶୀ ସେ ହିସାବରେ ବେଶୀ ଜୋର ହେଇନି ତ ସେତେବେଳେ ମୋତେ ଜେଜେମା ପଠାଉଥିଲା ବର୍ଷାଟା ଦେଇଦେଲେ ତାପରେ ମୁଁ ଆଉ ଆସିପାରିଲିନି ବର୍ତ୍ତମାନ ଚାଲନ୍ତୁ ଆସିଛି ଆସିଛି ଯେତେବେଳେ ଆଉ ଯାଇକି ଦେଖିନେବା ଆମର ମାଛ କେତେ ପଡ଼ିଛି ଆଜି କାରଣ ଖରା କାଲି ତ ଆସିଥିଲି ଦେଖେଇବି ଦେଲି ଆପଣମାନଙ୍କୁ କେତେ ସାରା ମାଛ ପଡ଼ିଥିଲା ଆଉ ଆଜି ବି ସେଇ ଭାବିକି ଆସିଛ ଯଦି ଖରାଟା ଦେଉଥିଲା ନା ବାଇ ଚାନ୍ସ ଯଦି ଆଜି ବି ଲାଗିଥିବ ହେଲେ କାଲକା ସେତିକ ଯଦି ବି ନ ଲାଗିବା ନ ଲାଗିଥାଏ ତାଠୁ ଅଳ୍ପ ହେଲେ ତ ଲାଗିଥିବ ନା ତାଠୁ କମ୍ ହେଲେ ଲାଗିଥିବ ତ ବୋଧେ ମୁଁ ଯାହା ଲାଗୁଛି ମୋତେ ଲାଗିଥିବ ବୋଲିକି ଆଜି ବି ମାଛ ବର୍ତ୍ତମାନ ଚାଲନ୍ତୁ ଆଉ ଯାଇକି ପହଞ୍ଚିଯିବା ଏଇ ବିଲ ଗୁଡ଼ା ମାଆ ଆଉ ଜେଜେମା ଆସିକି ମିଶିକି ସେମାନେ ଦୁଇ ଜଣ ଲୋକ ମିଶିକି ସବୁ ବାଛିକି ସାରିଦେଲା ଆଉ ଘାସ କେ ଟାଇପ୍ର ହେଇଥିଲା ଦେଖିନୁ ହିଟ୍ରେ ହିଟ୍ରେ ସବୁ ଘାସ ଗୁଡ଼ା ଗୁଡ଼ା ସବୁ ଦେଇଦେଇଛନ୍ତି ଏଗୁଡ଼ା ପୁରା ଖରା ଯେଉଁ ଦେଲା ଦୁଇ ଦିନ ଗତକାଲି ଆଉ ଆଜି ବି ଟିକେ ଟାଇପ୍ର ଦେଇଥିଲା ସେଗୁଡ଼ା ଶୁଖିକି କେଟାପ୍ର ହେଇଯାଇଛି ଦେଖିନାହାନ୍ତି ପୁରା ତ ଚାଲନ୍ତୁ ପାଣି ବୋଧେ ଆଜିକୁ କମିଯାଇଥିବ କାରଣ ପହରଦିନ ଦିନବେଳେ ଯାହା ବର୍ଷା ହେଇଥିଲା ସେଟା ବି ହାଲକା ହାଲକା ହେଇଥିଲା ଆଉ ଗତକାଲି ଦିନବେଳେ ବର୍ଷା ହେଇନି ରାତିର ବି ବର୍ଷା ହେଇନି ଆଜି ମଧ୍ୟ ଦିନବେଳେ ବର୍ଷା ହେଇନି ଅଳ୍ପ ଅଳ୍ପ ହିଁ ହେଲା ସେଟା ଛାଡ଼ ଏଠାରେ ବେଶୀ ବି କେତେ ଆଉ ପାଣି ହେବ ବୋଧେ ଯାହା ଲାଗୁଛି ପାଣି ଟିକେ କମି ଆସିଥିବ ବୋଲି ଭଳିଆ ଲାଗି ମାନେ ଲାଗୁଛି ଆଉ ଦେଖାଯାଉ ସେ ପାଖକୁ ପହଞ୍ଚିକି ଦେଖିବା ପାଣି ବି କମିନି କମିଥିବ ହାଲକା କମିଥିବ କାରଣ ଏଇପଟେ ଦେଖିନିଅନ୍ତୁ ଏଇଠି ଆମର ଯେତିକି ଜୋରରେ ପାଣି ପାରୁଥିଲା ଆଜି ଟିକେ କମ୍ ଜୋରରେ ପାଣି ଏପଟେ ପାରୁଛି ଆଉ ଗତକାଲି ଭାଇ ଏଇଠି ଯେଉଁ ଆମର ରସୁଣପୁରାଟା ପ୍ରଥମ ଯେଉଁ ମାନେ ପ୍ରଥମ ସେଠି ଆମର ଆଣିକି ରଖିଦେଇଥିଲୁ ସେଇଠି ମାନେ ଆମର ଗତକାଲି ଗୋଟେ ସାପ ଲାଗିଥିଲା ଧୁଣ୍ଡ ସାପଟା ଆପଣମାନଙ୍କୁ ତ ଦେଖେଇଲି ପିଙ୍କି ସହିତ ବଢ଼ିଆ ସେ ପ୍ରାକ୍ ଟାଇପ୍ର ଗୋଟେ ହେଇଯାଇଥିଲା ତ ଚାଲନ୍ତୁ ଆଜି ଯାଇକି ଦେଖିବା ଆଜି କିସ ଲାଗିଛି ଏଠି ଆଗ ଦେଖ ଅନିଶ୍ଚ ହେଲେ ବି ଦେଖିଦେଉଛି ଆପଣଙ୍କୁ ଦେଖନ୍ତୁ ପାଣି ଆମର କମିଯିବା ଟାଇପ୍ର ହେଇଯାଇଛି ୟା ଉପରେ ଆପ ଆଉ ଥରେ ମଶାରୀ ଇଏ କରିଦେଇଛନ୍ତି ନା କିଛି ବି ଲାଗିନି ଦେଖିନିଅନ୍ତୁ କିଛି ବି ଲାଗିନି ଏଗୁଡ଼ା ବି କିଛି ଲାଗିନି ଯାହା ଲାଗିଥିବ ଆମର ଏଇ ଏଇଟିରେ ଯାହା ଲାଗିଥିବ ତ ଚାଲ ଆମର ଯେଉଁଟା ଆମର ଯେଉଁଠି ମାଛ ଲାଗେ ଯେଉଁ ଘାଟଟାରେ ବର୍ତ୍ତମାନ ସେ ଘାଟଟାକୁ ଯାଇକି ଦେଖିବା ଆଉ ଏଇ ବିଲଟାର ଅବସ୍ଥା କେ ଟାଇପ୍ର ହେଇଛି ଦେଖିନିଅନ୍ତୁ ପୁରା ପୋଖରୀ ଟାଇପ୍ର ଦେଖାଯାଉଛି ପାଣି ପୁରା ପେକିକି ରହିଛି ଲୋକଟା ଏଇଠି ଏଇ ଜାଗାରେ ବନ୍ଧିକି ସେ ଜାଗାରେ ବନ୍ଧିକି ସବୁ ଜାଗାରେ ବନ୍ଧି ବନ୍ଧିକି ରଖିଦେଲା ବେଳକୁ ପାଣି ପୁରା ଜାମ୍ ହେଇକି ରହିଛି ତ ଚାଲ ଆମର ଘାଟ ଯେଟା ସେ ଘାଟକୁ ଯାଇକି ଦେଖିନେବା ମାଛ କେତେ ଲାଗିଛି କି ନାହିଁ ଏଇ ଘାଟରେ ଇଏ କଲେ ଯାଇକି ଜଣାପଡ଼ିବ ପାଣି ହବ ସେଠି କମିଯାଇଛି ଆଉ ସେଠି ବି ଆପଣମାନଙ୍କୁ ଦେଖିଦେଲି ପାଣି ଟିକେ କମିଛି ଆଉ ଏଠି ବି ଆମର ପାଣି ଟିକେ କମିଯାଇଛି ଏପଟେ ବି ଆପଣମାନଙ୍କୁ ଚାଲନ୍ତୁ ଯାଇକି ଦେଖିଦେଉଛି କାରଣ ଯେଉଁ ଆମର ପାଣି ଯେତେବେଳେ ଥିଲା ଦେଖିନିଅନ୍ତୁ ପାଣି ଯେତେବେଳେ ଥିଲା ଆମର ସେ ହିଡ଼ ଉପରେ ଉପରେ କେ ରେଞ୍ଜରେ ଗତକାଲି ବି କେମିତି ପାଣି ଆମର ପାରଉଥିଲା ସେଇଠି ପୁରା ଉପରେ ଉପରେ ପାରି ଯାଉଥିଲା ସୋ ଆଜିକୁ ଆମର ପାଣି ପାରଉନି ଏଇ ସାଇଡ଼୍ରେ ସାଇଡ଼୍ରେ ଖାଲି ପାଣି ପାରୁଛି ସେପଟେ ବି ଉପରେ ଉପରେ ପାଣି ପାରୁଛି କିନ୍ତୁ ଅଳ୍ପ ଅଳ୍ପ ପାରୁଛି କାଲିକା ଭଳିଆ ପାଣି ପାରୁନି ଉପରେ ଉପରେ ପାଣି ପାରୁନି ସୋ ଆଜି ଟିକେ ଅଳ୍ପ ଅଳ୍ପ ହିଁ ପାଣି ପାରୁଛି ଆଉ ଏଇଠି ଏ ଲୋକଟା ବନ୍ଧି ଦେଇଥିଲା ଗତ ବର୍ଷ ବନ୍ଧା ହେଇନଥିଲା ସେଇ ବର୍ଷ ହିଁ ବନ୍ଧି ଦେଇଛି ଆଉ ତେଣୁ କରିକି ତାର ପାଣି ପୁରା ପ୍ୟାକ୍ ହେଇକି ଅଛି ପୁରା ପୋଖରୀ ଟାଇପ୍ର ହେଇଯାଇଛି ସେଇ ଲୋକଟା ହେଲା ସୋ ଯାହା ବି ହଉ ଲୋକର ଯାହା ହେଲା ଆମର କିଛି ହେଲା ତ ଆମେ ମାଛ ଛାଡ଼ିତେ ଆସିଲେ ତାର ମାଛ ଛାଡ଼ି ନେବା ଆଉ ବାପା ବି ମାନେ ମାଛ ଛାଡ଼ିତେ ଆସିନା ସେମାନେ କାମ କରୁଥିଲେ ଟିକେ ଆଗରୁ ହିଁ ମାନେ ଗୋରୁ ଛାଡ଼ିଛନ୍ ମାନେ ସେଇ ଯେଉଁ ଏମିତି ଏମିତି ଆଉ ଗୋଟେ ଦାଲଫା କରିବା ଏଇଟାକୁ ଦାଲଫା କୁହନ୍ତି ଆମର ଏପଟେ ହେଲା ସୋ ଏମିତିର ଗୋଟେ ଛୋଟିଆ କରା ବୋଲିକି ମାନେ ସେଇ ଛୋଟିଆ କରା ବୋଲିକି ଛୋଟିଆ ସେ ଆଉ ଗୋଟେ ଦାଲଫା କରା ବୋଲିକି ବାପା ସେ ବାଉଁଶ ଗୁଡ଼ାକ ପିଞ୍ଜୁଥିଲେ ସୋ ବର୍ତ୍ତମାନ ହିଁ ଜାଷ୍ଟ ଟିକେ ଆଗରୁ ହିଁ ଗୋରୁ ଗୁଡ଼ାକ ଛାଡ଼ିକି ଆଣିଛନ୍ତି କେପଟେ ଆଣିଛନ୍ତି ଚରିବା ପାଇଁ ଏପଟେ କେପଟେ ଆଣିଥାନ୍ତି ସେମାନେ ହେଲା ଏଇପଟେ ନେଇଥାନ୍ତି ଏଇପଟେ ଏଇପଟେ ସବୁ ଚରିବା ପାଇଁ ଆଣିଥାନ୍ତି ଏଇପଟେ ସବୁ ନିଅନ୍ତି ହେଲା ତ କେପଟେ ଯାଉ ଆଣିଛନ୍ତି ଚାଲ ଆଗ ଆମ ମାଛଟା ଛାଡ଼ି ନେବା ଆଉ ତାପରେ ଦେଖିବା କେତେ ମାଛ ଲାଗିଛି କି ନାହିଁ ଖରା ଦେଇଥିଲା ଯେହେତୁ ଯଦି ବି ଲାଗିଥିବ ହେଲେ ସେଇପାଇଁ ମୁଁ ଆସିଛି ଆଉ ତ ଚାଲ ଝାଡ଼ିକି ଦେଖିବା ଲାଗିଛି କି ନାହିଁ ଦେଖାଯାଉ ବାଗିଆରେ କ'ଣ ଅଛି ଦେଖିବା ଆଉ ଗତକାଲି ଯେତିକି ମାଛ ଲାଗିଥିଲା ଆଜି ସେତକ ଲାଗିନି ଏଇଠି କିନ୍ତୁ ହେଲେ ବି ମାଛ ଲାଗିଥିଲା ଅବଶ୍ୟ ଆସିକି ମାନେ ଠକି ବି ହେଇନି ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି କେତେ ମାଛ ଲାଗିଛି ଏଇଠି ସୋ ବ୍ୟାଗ୍ରେ ତ ଦେଖା ପାଇଁ ଅସୁବିଧା ଟିକେ ହୁଏ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ଲାଗିଛି ହେଲା ଲାଗିଛି ମାଛ ଲାଗିଛି ଦେଖିନିଅନ୍ତୁ ଆଉ ଗୋଟେ ଜାଗାରେ ଆମର ଝାଡ଼ା ପାଇଁ ବାକି ଅଛି ତ ସେଇଠି ଚାଲନ୍ତୁ ଯାଇକି
सेटा भी चलते जा मैंने देखी ना अतरी ओ भाई ये ही पड़ी जाते एटे भी जाकि देखी ना तो सेटे लगी मैंने भावुची एटे भी लगे थो कारण गत काली भी सही लगी भी लगी गत काली भाई गोटे धुंड लगी आज आगे लगि नो ना पिंकी भाया प्राक मैंने पिंकी सहित प्राक होता भाया आज चलत ये देखी ना ये आम पड़ी कि ना गत काली ये जो रसुणपुरा पाखे गत काली गोटे धुंड लगी आज गोटे बेंग लगे कि मराटा भितर पशिकी पाने पूरा पेली पेली मारदे पूरा मछ भी अल्प लगी अंतर हम तो यह चलत हम आज अढ़ाई तीन सौ पाखापाखी हम गत काली सात सौ आठ सौ पाखापाखी आज हाँ से अढ़ाई तीन सौ पाखापाखी हो तो आसि बोलिक ना भाई किए जदि आसता छाड़ी नहीं आता ना बापा आसता गोर चोर कितने आज गोर छाड़न बारटा बेले छाड़न नहीं कि आस बोलते चार्टा पाखापाखी है सुकुड़ा लगुच सुकुड़ा लगुच भाई पैक हो गला गाँव छाटे सुकुड़ा लगे आउ बापा आस चार बेले आने आसिक छाड़ते आस तेणु करी मुझे तुम झाड़ापी पड़े आसली आ गाधा उड़ा किसी करनी तेणु करी पड़े आसली जाकि गाधेबी तो चलो ये मछगुड़ा गत काली मछगुड़ा तो अधा भाजी दिखाई और अधे सुख दिखाई है से गुड़ा भी सही टाइप किसी कर दिज्व भाजी दिज्व ना सुख दिज्व से सन्द्या बेलू जा चलतु आउ घर को सैकेल नहीं आसती चपल फपल किसी आनी चपल आनी मैंने काद केचरा कई टाइप देखी रहा ये काद केचरा भाई मत चपल आने मन हो मोर एमती भी बालीपोक खाई मोर गोड़ रात बालीपोक मैंने एत मैंने गोड़ गुड़ा मोर कुंडे हुए बथा टाइप हुए पर दिन रात पर दिन रात मैंने मुझे ठीक से सुई पाली गोड़ गुड़ा मोर आंगुड़ी गुड़ा पूरा टिक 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 गला गत काली पिंकी को टे तेल लगे दिया करी कचड़ा तेल है सो गत काली रात ठीक से नहीं दला कि भाई के गुटे जब मैंने कि सुकुड़ा फुकुड़ा जब बाजी जाऊँच मैंने खेच खेच टाइप करुच्छे मैंने पूरा आंगुड़ गुड़ा मोर खाई बाली पूरा पोक खाई है बर्तमान चलते जा घर को आ घरे बापा किस किस कर चलते मुझे जाकि घरे देखी से बाँश गुड़ाक बापा चिरी चिरी की रखीछन युवा सब आ गए दालफा हाब आमर एतिक सारा चिरी की रखीछन सब कम कर तेणु करी घर टे लेट्रे छाड़े आउ मैंने बारटा बेलू छाड़ तेणु करके मुझे माछ छाड़ी आनली तो चलते जाकि देखे माछ गुड़ा मोर के सारा मुझे झाड़ी आनी एतकी सारा माछ बर्तमान मुझे नहीं आईली बापा आगू नहीं आते छोटे छोटे गुड़ा जगह बचिक अच्छे देखने जो पा दे रखी तेणु करके बचिक अच्छे ये बेंगटा जो लगी मटी को देद मटे खाईब दला खाई तो नहीं कि दौड़ा गिड़ी दला खात सत्क सारा मछ कंटिया भी कंटिया लगी दुईटा दु तीन टा कंटिया लगी एतक सारा मछ लगी बर्तन आम दुकान बंद कर पैसा जहाँ आस आउ मैंने बापा संगात भौणी स्वामी मैंने संगात बापा बेणे है तो पीसा हे सो सी आसते तो मस कि रखी थी मुझे पोता कर रखी थी एत रखी थी सो सी आसला बेलू आते दिन पर आसा नाम घर को तो तेणु करी है मुझे संजुड़ी भी जाती झाड़ी आनी थी आठ दस टाँग लगी सब मिसे मसई सब देदेली सेपटे देखी ना तो आम भात है बर्तन भात डाली तरकारी अंडा भुजिया माछ भजा तापर सेपट है बिलाती खटा सो एतक देखिए बर्तमान आम खाइबाटा स्टार्ट करुँ सी तरह स्टार्ट करदे मुझ मोर खाई है बर्तन सुधा एकला एकला खाई अदा खाई सारा देखी ना तो गिड़ी सारा पूरा चलो आम फटाफट जाए आम भी गिड़ी ना तापर बिछा पटे एपटे जेजे मोर कर नापर ना मुँह करी ना भी कर जेहरे करदेपर देखी शु पड़वा आराम से धीमधाड़ खाई एपटे तार अदा खाई सारा देखिए तो चल जल्दी फटाफट खाई दबा ना ये सब ना ये सब गिड़ी सारी दबा कतरे भात भी अल्प छोटिया थाली नहीं आसचे आचूर सरीज तो चल एपटे अंडा भजा भी आछ भजा सेपटे हो खाई दबू तू चल आम बिलाती खटा सब भात भी सब पूरा जोरदार टाणुची पूरा सही सही चलो आम खाई सो आज कम ब्लॉगटा कमी लगेगा कमेंट करके निश्चय जनवे आउ चैनल जब ना थे लाइक चार सब्सक्राइब करेंगे सो चलां देखा गोटे नुआ ब्लॉग रे सब फ्रेंड्स बाय बाय टेक केयर लव यू जय जगन्नाथ।